ମୋର ଦୁଇ ତିନିଟା ପଞ୍ଚାୟତ ଅଛି, ସାମକାନାଣ୍ଡି, ଖେଳାବେଣ୍ଡା, ଭଣ୍ଡାରିଆ, ଘଚିପୁରା ବ୍ଲକ, ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି, ସେ ପରେ ଆଦିବାସୀ ଲୋକ। ବିଜେଡି ସରକାରର ବିଜୁଳି ମିଛକୁ ଧରା ପକାଇଦେଲେ ନିଜ ବିଧାୟକ। ସବୁ ଗାଁକୁ ବିଜୁଳି ସଂଯୋଗ ଥିଲା, ମିଛ ପ୍ରଚାର। ଜିଲ୍ଲା କମିଟି ବୈଠକ ନେଇ ପାଲଟା ପ୍ରଶ୍ନ କରି ଘାଇଲା କଲେ ମନ୍ତ୍ରୀ। ଯୋ କମିଟିଟା ବସିବା କଥା ରେଗୁଲାରଲି, ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସେଇ ପାରିଲେ ନାହିଁ, ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। କହିଲେ ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ। ସବୁ ଗାଁକୁ ବିଜୁଳି ସଂଯୋଗ ନେଇ ବିଧାନସଭା ପ୍ରଶ୍ନକାଳରେ ସରଗରମ ଆଲୋଚନା। ବିରୋଧୀ ବିଜେଡି ବିଧାୟକ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ନିଜ ମିଛ ଜାଲରେ ଫସିଥିଲେ ଘସିପୁରା ବିଧାୟକ। କହିଲେ ନିଜ ନିର୍ବାଚନ ମଣ୍ଡଳୀର କିଛି ଆଦିବାସୀ ଗାଁକୁ ଯାଇନି ବିଜୁଳି। ଘସିପୁରା, ଇଏ ଆମର ସଦର ଏରିଆ ସବୁ, କ୍ଲୋଜ୍ ଟୁ ଯାଜପୁର, ସେଠି ମଧ୍ୟ କିଛି ସାମାନ୍ୟ ଜଙ୍ଗଲ ଫଙ୍ଗଲ ଅଛି, ଆଦିବାସୀ ଅଞ୍ଚଳ ବହୁତ ଅଛି। ମୋର ଦୁଇ ତିନିଟା ପଞ୍ଚାୟତ ଅଛି, ସାମକାନାଣ୍ଡି, ଖେଳାବେଣ୍ଡା, ଭଣ୍ଡାରିଆ, ଘସିପୁରା ବ୍ଲକ, ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି, ସେ ପରେ ଆଦିବାସୀ ଲୋକ। ବଦ୍ରି ପାତ୍ର ପୂର୍ବ ସରକାରରେ ମନ୍ତ୍ରୀ ଥିଲେ, ପ୍ରଭାବଶାଳୀ ନେତା। ତେବେ ପ୍ରଶ୍ନ, 24 ବର୍ଷ ତାଙ୍କ ସରକାର ଶାସନ କଲା ପରେ ବି କାହିଁକି ନିଜ ଅଞ୍ଚଳର ଆଦିବାସୀ ଲୋକେ ଏବେ ବି ଅନ୍ଧାରରେ? ଘସିପୁରାର ସାମକାନାଣ୍ଡି ପଞ୍ଚାୟତର ନଟିଆ ଗାଁର ଏ ଚିତ୍ର ଦେଖନ୍ତୁ। ବିଜୁଳି ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି ପ୍ରାୟ 125 ପରିବାର। କେବଳ ଏ ଗୋଟିଏ ଗାଁ ନୁହେଁ, ବରଗୋଠ, ଝାଟିଆ, ପାଇପୁର, ପଠାଣଡାହିରେ ବି ନାହିଁ ବିଜୁଳି। କାହିଁକି ବିଜୁଳି ଆସିନି ପ୍ରଶ୍ନରେ ଶୁଣନ୍ତୁ କ'ଣ କହୁଛନ୍ତି ବର୍ଷ ବର୍ଷ ଧରି ବିଜୁଳି ପାଇଁ ଅପେକ୍ଷା କରିଥିବା ଲୋକେ। ଅନ୍ଧାରରେ ଚଳୁଛୁ, ଛୁଆଙ୍କ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଛି, ଆଉ ସେମାନେ ଯେଉଁ ସ୍କୁଲରୁ ଆସନ୍ତି ସେମାନେ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହୁଅନ୍ତି। ଅନ୍ଧାରରେ ଡିବିରେ ଆଲୁଅ, ପୁଣି ତେଲ ବି ଦେଉନାହାନ୍ତି, ଏବେ ଯେଉଁ ତ ଆପଣ ଜାଣିଥିବେ ତେଲ ଦେଉନାହାନ୍ତି, କିରୋସିନ ଦେଉନାହାନ୍ତି, ଆମେ ଅନ୍ଧାରରେ ଛୁଆଙ୍କ ପାଠ ପଢ଼ାଉଛୁ, କେତେ ହଇରାଣ। ଆମ ଛୁଆଙ୍କ ଭବିଷ୍ୟତ ଆମର ଅନ୍ଧାର ହେଇଯିବ ନା ନାହିଁ? ଦୀର୍ଘ ବର୍ଷ ଧରି ଆମେ ଭୋଟ ଦେଇ ଆସୁଅଛୁ ସରକାରଙ୍କୁ, ତଥାପି ଆମେ ସରକାରଙ୍କୁ କରେଣ୍ଟ ପାଇଁ ଜଣାଉଛୁ, ଆଉ ସେମାନେ ଆମ ଗୁହାରି ଶୁଣୁନାହାନ୍ତି। ଯେତେବେଳେ ବି ଆମେ ଇଲେକ୍ଟ୍ରି ଅଫିସକୁ ଯାଉଛୁ କରେଣ୍ଟ ପାଇଁ, ସେମାନେ କହୁଛନ୍ତି ଫରେଷ୍ଟର ଏରିଆ, ଆଉ ଫରେଷ୍ଟର ଏରିଆ ସେଥିପାଇଁ ଦେଇ ହେଉନି ବୋଲି କହୁଛନ୍ତି। ଏପଟେ ବିଧାନସଭାରେ ପୂର୍ବ ସରକାର ପୋଲ ଖୋଲିଥିଲେ ଶକ୍ତିମନ୍ତ୍ରୀ, କହିଥିଲେ ଅନେକ ରାଜସ୍ୱ ଗାଁକୁ ବିଦ୍ୟୁତ ପହଞ୍ଚିନଥିବା କାରଣ ପାଇଁ ପୂର୍ବ ସରକାର ହିଁ ଦାୟୀ। ଏମିତିକି ଜିଲ୍ଲା ସ୍ତରରେ ଥିବା କମିଟିର ବୈଠକ କେବେ ଡକାଯାଇନଥିବା କହି ତତ୍କାଳୀନ ସରକାରକୁ କାଠଗଡ଼ାକୁ ଟାଣିଥିଲେ ମନ୍ତ୍ରୀ। 2019 ମାର୍ଚ୍ଚ 31 ଭିତରେ ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚି ଯାଇଛି ବୋଲି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇଥିଲେ ନବୀନ ସରକାର, କିନ୍ତୁ ନିଜ ସରକାରର ମିଛକୁ ବିଧାନସଭାରେ ଖୋଲିଥିଲେ ନିଜ ଦଳର ବରିଷ୍ଠ ବିଧାୟକ। ଶକ୍ତିମନ୍ତ୍ରୀ କହିଛନ୍ତି ମାର୍ଚ୍ଚ 25 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ। ଆମକୁ 3 ମାସ ହେଇନି, ଆମେ ଆପଣଙ୍କୁ ଆଶ୍ୟୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି, କମିଟି ରେଗୁଲାରଲି ବସିବ। ଆପଣ ଯେଉଁ କଥାଟା କହିଛନ୍ତି କି ରେଭିନ୍ୟୁ ଭିଲେଜ୍ ଯଦି କୌଣସି ଅନ୍ଇଲେକ୍ଟ୍ରିଫାଇଡ୍ ଅଛି, ଆଇ ୱାଣ୍ଟ ଟୁ ଆଶ୍ୟୁର ଦି ଇଣ୍ଟାୟାର ହାଉସ୍ ଦ୍ୟାଟ୍ ୱି ୱିଲ୍ ଇନ୍ସ୍ୟୋର ଅ ଟାଇମ୍ ବାଉଣ୍ଡ 2025 ମାର୍ଚ୍ଚ ସୁଦ୍ଧା ଏନି ଅନ୍ଇଲେକ୍ଟ୍ରିଫାଇଡ୍ ରେଭିନ୍ୟୁ ଭିଲେଜ୍ ଇଫ୍ ଇଟ୍ ଇଜ୍ ଦେୟାର ୱି ୱିଲ୍ ଇଲେକ୍ଟ୍ରିଫାଇ ଇଟ୍। କେବଳ ଘସିପୁରାର କିଛି ଗାଁ ନୁହେଁ, କୋରାପୁଟର ଉପାନ୍ତ ନାରାୟଣପାଟଣାର ବିଜାଘାଟି ନିକଟ ଡୁମୁରିପଦର ସମେତ ତେନ୍ତୁଳିପଦର ପଞ୍ଚାୟତର ପିଣ୍ଡାମାଳି, ଟାଙ୍ଗିଣୀପଦର, କମଳାପଦର, ମାଝିଆମ୍ବ, ତଳରଙ୍ଗପାଣି ସମେତ 10 ଗାଁରେ ବିଜୁଳି ନାହିଁ। ସେହିପରି ବିଜାଘାଟି ପଞ୍ଚାୟତର ତୁର୍ଲି, ଆମ୍ବଗୁଡ଼ା, ରଙ୍ଗଝଡ଼ି ସମେତ 6 ଗାଁରେ ବି ବିଜୁଳି ନାହିଁ। ଆଜି କୋରାପୁଟ ଓ ମାଲକାନଗିରି ଉପାନ୍ତ ଗାଁରେ ବିଜୁଳି ଦୁଃଖର କଥା ଉଠାଇ ବିଜେଡି ସରକାରକୁ ଘେରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଆମେ ତ ସବୁ ଗାଁକୁ ବିଜୁଳି ଦେଲୁ ବୋଲିକିରି ଘୋଷଣା ପତ୍ର 5 ବର୍ଷ ତଳକୁ ପଠାଇଛନ୍ତି, କିନ୍ତୁ ବାସ୍ତବ ଖାଲି ଗ୍ରାଉଣ୍ଡ ଲେବୁଲରେ, ଜିରୋ ଗ୍ରାଉଣ୍ଡ ଲେବୁଲରେ ଆଜି ଯାଏଁ କରେଣ୍ଟ ଗାଁମାନଙ୍କୁ ଉପରକୁ ଯାଇନି। ଓଡ଼ିଶାକୁ ସୌଭାଗ୍ୟ ଯୋଜନାରେ ଆସିଛି 323 କୋଟି। 2017-2019 ମଧ୍ୟରେ 24,52,444 ପରିବାରକୁ ସୌଭାଗ୍ୟରେ ବିଜୁଳି ଯାଇଥିବା ରିପୋର୍ଟ ପହଞ୍ଚିଛି କେନ୍ଦ୍ର ସରକାରଙ୍କ ପାଖରେ। ବିଧାନସଭାରେ ପୂର୍ବ ଶକ୍ତିମନ୍ତ୍ରୀ ଦେଇଥିବା ଉତ୍ତର କହୁଛି ସମଗ୍ର ରାଜ୍ୟରେ 13,400 ପଡ଼ା ଗାଁରେ ଏବେ ବି ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ, ଅର୍ଥାତ୍ ପଡ଼ା ଗାଁକୁ ଛାଡ଼ି ସବୁ ରାଜସ୍ୱ ଗାଁକୁ ବିଜୁଳି ଦେଇଛନ୍ତି ପୂର୍ବ ସରକାର। ପ୍ରଶ୍ନ, ଯଦି ସବୁ ରାଜସ୍ୱ ଗାଁରେ ବିଜୁଳି ଅଛି, ତେବେ ବଦ୍ରିନାରାୟଣ ପାତ୍ରଙ୍କ ନିଜ ଅଞ୍ଚଳରେ କେମିତି ପହଞ୍ଚିଲା ନାହିଁ ବିଜୁଳି? ଚର୍ଚ୍ଚା, 24 ବର୍ଷ ସରକାର ପ୍ରଚାର ବେଶି କାମ କମ୍ କରୁଥିବାରୁ ରାଜ୍ୟର ପ୍ରତି ଗାଁକୁ କାଗଜ କଲମରେ ବିଜୁଳି ଯାଇଛି। ଏବେ ନୂଆ ସରକାର ମାର୍ଚ୍ଚ 25 ଭିତରେ ସବୁ ରାଜସ୍ୱ ଗାଁକୁ ବିଜୁଳି ଦେଇପାରୁଛି ନା ନାହିଁ ତା ଉପରେ ନଜର। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।